ବିଦ୍ୟୁତ ବିଲ୍ ପାଇଁ ମିଳୁନି ପାଣି, ବନ୍ଦ ପଡ଼ିଛି ସୁଇଚି ଜଳ ଭଣ୍ଡାର, ପାଣି ପାଇଁ ହଇରାଣ 150 ପରିବାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳାରେ ସୁଇଚି ଜଳ ଭଣ୍ଡାର ରହିଛି ସତ, ହେଲେ ଅକାମୀ। ବିଧାୟକ ଅମର ଶତପଥୀଙ୍କ ଦ୍ୱାରା 2018 ମସିହାରେ ଉଦ୍ଘାଟନ ହୋଇଥିଲା ଜଳ ଭଣ୍ଡାର, ଏବେ ବକେୟା ବିଦ୍ୟୁତ ବିଲ୍ ପାଇଁ ବନ୍ଦ ହୋଇପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ପାନୀୟ ଜଳ ପ୍ରକଳ୍ପ ବଣବୁଦାରେ ପରିପୂର୍ଣ୍ଣ। ବିଭାଗ ଏହାକୁ ବ୍ଲକ କାର୍ଯ୍ୟାଳୟକୁ ହସ୍ତାନ୍ତର କରିଥିବା ବେଳେ ବଡ଼ଚଣା ବ୍ଲକ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ, ଫଳରେ ଗାଁର ଏକମାତ୍ର ନଳକୂପ ଉପରେ ନିର୍ଭର 150ରୁ ଉର୍ଦ୍ଧ ପରିବାର। ହେଲେ ନଳକୂପରୁ ବାହାରୁଛି ଆଇରନ୍ ପାଣି, ଶୁଣନ୍ତୁ କ'ଣ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳା। ପାଣି ପାଉନୁ ଆମେ ଏଇ ଗୋଟିଏ ପାଇପ୍, ଗୋଟିଏ ପାଇପ୍ରୁ ସମସ୍ତେ ଗାଁ ସାରା ଆମେ ଆମ ଏଠି ଯେତିକି ଅଛୁ ଆମେ ସବୁ ଏଇ ଗୋଟିଏ ପାଇପ୍ରୁ ପାଣି ନେଇକି ଖାଇବୁ। ଏ ପାଇପ୍ରୁ ବି ପାଣି ବାହାରୁନି, ଲୁହାଗୁଣ୍ଡ ବାହାରୁଛି ପାଣିରୁ, ସେଇଥିପାଇଁ ସେଇଆକୁ ଆମେ ନେଇକି ପିଉଛୁ। ଆଉ କ'ଣ କରିବୁ, ଆମେ 4-5 ଦିନ ହେଲା ଏଠୁ ପାଣି ପାଉନୁ, ଆଉ ଲାଇନ୍ ବାଲା ଆସିକି ଲାଇନ୍ କାଟିଦେଲେ, ଆଉ ତାପରେ ଟ୍ୟାପ୍ ବନ୍ଦ କରିଦେଲା ଠାରୁ ଗୋଟିଏ ପାଇପ୍, ସେ ପାଇପ୍ଟା ସେମିତି ପଡ଼ିଥିଲା ବହୁତ ଦିନ ହେଲା, କେମିତି ଅସନା ଅସନା ହେଇଛି ବି ଆପଣମାନେ ଦେଖୁଛନ୍ତି। ଆଉ ସେଇ ପାଇପ୍ରୁ ଆମେ ପାଣି ନେଇକି ଖାଉଛୁ, ଲୁହାଗୁଣ୍ଡ ବାହାରୁଛି ସେ ପାଣିରୁ, ଗାଧୁଆ ପାଧୁଆ ସବୁ ହେଉଛି ଆମର ସେଇ ପାଇପ୍ରୁ। ଆଉ ଏଇ 5-6 ଦିନ ହେଲାଣି ଲାଇନ୍ ବାଲା ଲାଇନ୍ କାଟି ଦେଇଯାନ୍ତି, ଏ ପାଚିରି ଡେଇଁକିରି ଗୋଟେ ଲାଇନ୍ କାଟି ଦେଇଯାଇଛନ୍ତି, ସେଥିପାଇଁ ଆମେ ବଡ଼ ହଇରାଣ ହେଉଛୁ। ଛୁଆ ପିଲା ଘରେ ଗୋରୁ ଗାଈ ମଣିଷ ସମସ୍ତେ ପାଣିରେ ନିର୍ଭର କରି ଚଳୁ। ଏ ଗୋଟେ ନଳକୂଅ ଅଛି ଯେ ସେଟା ଭାର ଅପରିଷ୍କାର, କଣ୍ଟା ଛଣ୍ଟା ପୁରା ଏଠି ଭର ଅସନା ଜାଗାଟା, ଏଠୁ ଆମେ ନଳକୂଅ ପାଣି, ତାପରେ ଏଇଟା ଗୋଟେ ବାହାରୁଛି ଲୁହାଗୁଣ୍ଡ ବାହାରୁଛି, ନାଲି ପଡ଼ିଯାଉଛି, ପଙ୍କୁଆ ଗନ୍ଧ ହେଉଛି, ସେ ପାଣି ଆମେ ବ୍ୟବହାର କରି ଚଳୁଛୁ। ସେ ରୋଗ ବେମାରୀ ବି ନଥିଲା ଜାଗାରୁ ହେବ। ରାତି ପାହିଲେ ଏଠାରେ ପାଣି ପାଇଁ ହଇରାଣ, ଗାଁର ମହିଳା ଯୁବତୀ ଗରା ବାଲ୍ଟି ଧରି ନଳକୂପ ପାଖେ ଭିଡ଼ ଜମାନ୍ତି। ସେପଟେ ସୁଇଚି ପାନୀୟ ଜଳ ଭଣ୍ଡାରର କେବେ ପୁନଃ କାର୍ଯ୍ୟକ୍ରମ ହେବ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଏପରିକି ଏହି ଜଳ ଭଣ୍ଡାରର ତଦାରଖ ପାଇଁ ଥିବା କର୍ମଚାରୀ ନିଜ ପାରିଶ୍ରମିକ ଟଙ୍କା ପାଇବାରୁ ବଞ୍ଚିତ। ସେପଟେ କିନ୍ତୁ ସ୍ଥାନୀୟ ବିଡିଓ କହିଛନ୍ତି ବକେୟା ବିଦ୍ୟୁତ ବିଲ୍ ପୈଠ ସରିଛି। ଏପଟେ ପ୍ରଶାସନ ପକ୍ଷରୁ ଅବହେଳାକୁ ଘୋର ନିନ୍ଦା କରିଛନ୍ତି ପୂର୍ବତନ ସମିତି ସଭ୍ୟ। ଦେଖନ୍ତୁ, ଗୋଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଉଚ୍ଚ ଜଳଭଣ୍ଡାର ହେଇଛି 2018 ମସିହାରେ, ଏଇଟା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା, ଏବଂ ଆ ପରେ ସେ ଜଳଭଣ୍ଡାରର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଏଠି ନାହିଁ। 4-5 ଦିନ ହେଲା ଟୋଟାଲ ଏଠି ପାଣିର ବହୁତ ସମସ୍ୟା, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆର କାରଣ ହେଉଛି 4-5 ଦିନ ହେଲା ଆମର ଲାଇନ୍କୁ କାଟି ଦିଆଯାଇଛି। କାରଣ କ'ଣ ନା, କାରଣ ହେଉଛି ଆର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ସେଥିପାଇଁ ଲାଇନ୍ମ୍ୟାନ୍ ଆସିକରି ଆକୁ କାଟିଛନ୍ତି। ଏପର୍ଯ୍ୟନ୍ତ 5 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ଆଶୁ ସମାଧାନ ହୋଇପାରୁନାହିଁ। ତେଣୁ ଏ କାହିଁକି ଉଚ୍ଚ ଜଳଭଣ୍ଡାରରେ ଆଜି ପାଣି ନାହିଁ, ଏ ଜଳ ସମସ୍ୟା କାହିଁକି ଏ ମନ୍ତ୍ରଣାଳୟରେ ଦେଖାଯାଇଛି, ଏ ସେମାନଙ୍କର ଇଏ ବି ଦାୟିତ୍ୱ ଆକୁ ସଠିକ୍ ଭାବରେ ତଦନ୍ତ କରିବା ପାଇଁ। ପ୍ରଶ୍ନ ଉଠୁଛି, ଯଦି ବିଡିଓ କହୁଛନ୍ତି ବିଦ୍ୟୁତ ବିଲ୍ ପୈଠ ସରିଛି, ତାହେଲେ କାହିଁକି ଅକାମୀ ହୋଇ ପଡ଼ିରହିଛି ଜଳ ଭଣ୍ଡାର, କେବେ ଦୂର ହେବ ବନ୍ତଳାବାସୀଙ୍କ ଜଳ କଷ୍ଟ? ଯାଜପୁର ଜିଲ୍ଲା ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।